ବର୍ଷା ବି ଠିକ୍ ରଖିଛି। ଆଉ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ନୀଳଗିରିରେ। ନୀଳଗିରି ଏବେ ଜଗନ୍ନାଥ ମନ୍ଦିର ଭିତରକୁ ଆସିଲୁ। ଆଉ ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ ଲେଖାଯାଇଛି କି ଭିଡ଼ିଓ କରିବା ମନା, ବଟ୍ ମୁଁ ସର୍ଟରେ ଖାଲି ଜଷ୍ଟ ଟିକେ ନେଇଯାଉଛି। ପ୍ରଭୁଙ୍କ ଦର୍ଶନ ମିଳିଗଲା ଆମକୁ। ତାପରେ ଆମେ କ୍ଷୀର ଭୋଗ ଖାଇଲୁ। ଏଇଟା ଦେଖନ୍ତୁ ଦେବସ୍ନାନ ମଣ୍ଡପ ଜଗନ୍ନାଥ ମନ୍ଦିରର। ତାପରେ ଏଇଟା ଆମେ ରାଜଉଆସକୁ ଆସି ପହଞ୍ଚିଲୁ। ରାଜଉଆସ ଭିତରକୁ ଟିକେ ଯିବା, ରାଜଉଆସ ଭିତରେ ଯାଇକି ଟିକେ କଭର କରିଦେବା। ଦେଖନ୍ତୁ ଚାରି ଚକିଆ ଗାଡ଼ି ଯିବା ମନା, କେବଳ ତାଙ୍କ ରାଜ ପରିବାର ଛଡ଼ା ଆଉ କାହାରି ବାହାର ଗାଡ଼ି ଛାଡ଼ୁନାହାନ୍ତି। ସବୁ ବନ୍ଦ ହେଇକି ପଡ଼ିଛି, କିଛି ଏଠି ମେଣ୍ଟେନାନ୍ସ ନାହିଁ, କେହି ରହୁନାହାନ୍ତି ତାଙ୍କର ରାଜ ପରିବାରର। ଏଇଟା ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇନାହିଁ, ଏଇଟା ରାଜ ପରିବାର ତାଙ୍କ ନିଜ ଅଧୀନରେ ଏଇଟା ରଖିଛନ୍ତି। ଦେଖନ୍ତୁ ଏଇଠି କେମିତି ତାଙ୍କର ସବୁ, ଏଇଟା ରାଜ ଦରବାରଟା ଦେଖାଉଛି, ରୁହନ୍ତୁ ବ୍ୟାକ୍ ସାଇଡ଼କୁ ଯାଇକି ଭଲସେ। ଏଇଟା ଭାଙ୍ଗିଗଲାଣି ବିଲ୍ଡିଂ ପୁରା, ଏଠି ଲେଖାଯାଇଛି ବି ବୋର୍ଡ଼, ଦେଖେଇଦେବି ରୁହନ୍ତୁ। ଦେଖନ୍ତୁ ଏଇଠୁ ଦେଖନ୍ତୁ, ଏଇଟା ତାଙ୍କର ରହୁଛନ୍ତି ଏବେ ବି ସମସ୍ତେ ତାଙ୍କ ଘର ଲୋକ। ସେଇଟା ଗଲା ରାଜ ଦରବାରଟା ଗଲା ଦେଖେଇଲି। ଏଇଟା ଏଇପଟଟା ଏଇଟା ପୁରା ଭାଙ୍ଗି ଯାଇଛି ପୁରା। ଏଇଠି ବି ଲେଖାଯାଇଛି ଦେଖନ୍ତୁ, ସାବଧାନ, ଏଇ ପୁରାତନ ରାଜପ୍ରସାଦ ବିପଦ ସଂକୁଳ ଅବସ୍ଥାରେ ଅଛି, ତା ପାଇଁ ରାଜ ପରିବାର ଦାୟୀ ନୁହଁ ଯଦି ବି କାହାରି କିଛି ହେଉଛି। ୱାଓ, ଇଏ କ୍ୟୁଟ୍। ଏମାନଙ୍କୁ କେତେବେଳେ ବି ଯେତେବେଳେ ବି ଯେଉଁଠି ବି ଦେଖୁଛନ୍ତି ନା, କିଛି ବି ତାଙ୍କୁ ଦିଆ କରନ୍ତୁ, ବିସ୍କିଟ୍ ହଉ ଯାହା ଆପଣଙ୍କ ସକ୍ଷମ ଅନୁସାରେ। ମୁଁ ବି ତାଙ୍କୁ ବିସ୍କିଟ୍ ଆଣିକି ଦେଲି। ବହୁତ ଖେଳୁଛନ୍ତି। ମୋ ଶୀତଳ ବାମ୍ଫି ଦେଖନ୍ତୁ, ଏଇଟା ଏଇଠି ଏଇଟା ରାଣୀଙ୍କର ଶୀତଳ ବାମ୍ଫି ଯେଉଁ ଥିଲା ସେଇ ତାକୁ ରାସ୍ତା ଦେଖାଯାଉ ଖୋଲା ଅଛି କି ନାହିଁ। ଏଠି ଲେଖାଯାଇଛି ଦେଖନ୍ତୁ, ଗୁପ୍ତ ବାମ୍ଫି ଲେଖାଯାଇଛି। ଏଠି ତାଲା ପଡ଼ିଯାଇଛି, ଭିତରେ ତ ଦେଖେଇ ହେଉନି। ଆମେ ଫାଇନାଲି ସେଠି ବୁଲିକି ଆମେ ପଳେଇ ଆସିଲୁ ବାହାରକୁ। ଏବେ ରାସ୍ତାରେ ଯାଉଛୁ। ଦେଖନ୍ତୁ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼, ବଢ଼ିଆ ଲାଗୁଛି ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ପାହାଡ଼। ସନସେଟ୍ ହେଉଛି ଏବେ, ଟାଇମ୍ ହେଇଗଲାଣି 4ଟା ପାଖାପାଖି। ବର୍ଷା ପାଗ ଥିଲା ଟିକେ ତ ସେଥିପାଇଁ ହେଇଗଲାଣି। 1, 2, 3,